ଚିପ୍ସ ପ୍ୟାକେଟ୍ ଖୋଲିକି ଦେଖିବା ତ ଗୋଟେ ପକେଟରୁ ଗଣି ଗଣିକିରି 5ଟା ଚିପ୍ସ ବାହାରିବ। କିନ୍ତୁ ଯଦି ଆମେ ଘରେ ବନେଇବା, ତାହେଲେ ଗୋଟିଏ ଆଳୁରୁ 5 ମିନିଟ୍ରେ 25ରୁ ଅଧିକ ଚିପ୍ସ ବନେଇ ପାରିବା। ଆଉ ଏଇଟା ମୁଁ ଜମାରୁ ମିଛ କହୁନାହିଁ, ଆପଣ ନିଜେ ଦେଖି ନିଅନ୍ତୁ। ତ ସବୁଠୁ ପ୍ରଥମେ ଆମେ ଆଳୁ ନେବା। ଏଇଠି ମୁଁ ନୂଆ ଆଳୁ ନେବା ପାଇଁ ସଜେଷ୍ଟ କରିବି, କାହିଁକି ନୂଆ ଆଳୁ ଅଧିକ କଡ଼କ ହେଇଥାଏ। ସେଥିରେ ଚିପ୍ସ ବନେଇଲେ ବହୁତ ଭଲ ବନିଥାଏ। ଆମର ଏପଟେ ତ ମିଳୁନଥିଲା, ସେଥିପାଇଁ ମୁଁ ଏଇ ପୁରୁଣା ଆଳୁରେ ହିଁ ଆଡ଼ଜଷ୍ଟ କରିନେଇଛି। ହେଲେ ଏଥିରେ ବି ବହୁତ ବଢ଼ିଆ ବନିଥିଲା। ଏବେ ଆଳୁକୁ ଭଲ ଭାବରେ ଧୋଇ ନେବା ଆଉ ତାକୁ ଗୋଟେ ଘଣ୍ଟା ପାଇଁ ଏମିତି ପାଣିରେ ହିଁ ରଖିନେବା, ଆହୁରି ଅଧିକ କଡ଼କ ହେବା ପାଇଁ। ୟା ପରେ ଭଲ ଭାବରେ ଆମେ ଆଳୁର ଚୋପା ଛଡ଼େଇ ନେବା ସବୁ କିଛିର। ତାପରେ ତାକୁ ପୁଣି ଥରେ ପାଣିରେ ହିଁ ଭିଜେଇକି ରଖିବା। ଏଇଠି ଆଳୁକୁ ଜମାରୁ ବି ବାହାରେ ରଖିବାନି, ନହେଲେ ତ ଏଇଟା କଳା ପଡ଼ିଯିବ। ଆଉ ଏ ଚିପ୍ସ ପୁରା ଇନଷ୍ଟାଣ୍ଟ ହେଇଥାଏ ଆମର। ନା ୟାକୁ ଖରାରେ ଶୁଖେଇବାର ଥାଏ, ନା ହିଁ ୟାକୁ ବଏଲ କରିବାର ଥାଏ। ସବୁ କିଛି ବି ଝିନଝଟ କରିବାକୁ ପଡ଼ିନଥାଏ। ଏବେ ମୁଁ ସବୁ ଆଳୁକୁ ଭଲ ଭାବରେ ଏମିତି ଚାଞ୍ଚିକି ତାକୁ ପାଣିରେ ଭିଜେଇକି ରଖିନେଇଛି। ଏମିତିକାର ସ୍ଲାଇସର ବା ଗ୍ରେଟର ସମସ୍ତଙ୍କ ଘରେ ତ ଇଜିଲି ରହିଥାଏ। ଏଇଥିରେ ଆମେ ଚିପ୍ସ ବନେଇବା। ୟାର ପାଞ୍ଚଟି ପ୍ୟାକେଟ୍ ଆସିଥିଲା ତାର ଷ୍ଟ୍ରିପ୍ଟାକୁ। ଏଇଟା ମୁଁ ୟୁଜ୍ କରିଛି ପୋଟାଟୋ ଚିପ୍ସ ପାଇଁ। ଏଥିରେ ଡିଜାଇନର ଚିପ୍ସ ଆମେ ଆରାମସେ ବନେଇ ପାରିବା। ଏଇଟା ୟାର ଆଉ ଗୋଟେ ଷ୍ଟ୍ରିପ୍। ଏଇଟାରେ ଆମେ ସିମ୍ପଲ ବାଲା ଆଳୁର ଚିପ୍ସ ବନେଇ ପାରିବା। ଯେତେବେଳେ ବି ଆମେ ଇନଷ୍ଟାଣ୍ଟ ଆଳୁ ଚିପ୍ସ ବନଉଛନ୍ତି, ତ ଧ୍ୟାନ ରଖିବା ଯେମିତି ସେଇଟା ପତଳା ହେବ, ନହେଲେ ସେଇଟା ବଏଲ୍ ହେବାର ଆଉ କ୍ରିସ୍ପି ହେବାରେ ଅଧିକ ସମୟ ଲାଗିଥାଏ। ଆଜି ମୁଁ ଏଠି ଗୋଟେ ବଢ଼ିଆ ଡିଜାଇନର ଆଳୁ ଚିପ୍ସ ବନେଇବି, ଯେଉଁଟା ଦେଖିବା ପାଇଁ ପୁରା ଜାଲ ପରି ଦେଖାଯାଏ। ଖାଇବା ପାଇଁ ବି ବହୁତ ବଢ଼ିଆ କୁଡ଼କୁଡ଼ିଆ ଲାଗିଥାଏ। ବାସ୍, ଏଠି କ'ଣ କରିବା ନା ପ୍ରଥମେ ଆଳୁକୁ ସ୍ଲାଇସ୍ କରିବା, ତାପରେ ତାକୁ ଟର୍ନ କରିକି ପୁଣି ଥରେ ସ୍ଲାଇସ୍ କରିବା। ଏମିତି ଦୁଇ ପଟରୁ ଟର୍ନ କରିକି ସ୍ଲାଇସ୍ କଲେ ସେଥିରେ ବଢ଼ିଆ ସୁନ୍ଦର ଭାବରେ ଜାଲର ଗୋଟେ ଡିଜାଇନ ଆସିଥାଏ। ଏଇଟା ତାର ପ୍ରଥମ ପାର୍ଟଟା, ଷ୍ଟାର୍ଟିଂ ପାର୍ଟଟା ଏମିତି ହିଁ ହେବ। ୟାକୁ ଆମର ସାଇଡ଼ରେ ରଖିନେବା। ୟାକୁ ଆପଣ ଛାଣିକି ଖାଇପାରିବେ। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ପୁରା ଟର୍ନ କରି କରି ମୁଁ ୟାକୁ ଗ୍ରେଟ୍ କରୁଛି। ବହୁତ ବଢ଼ିଆ ଭାବରେ ୟାର ଡିଜାଇନଟା ବାହାରିବ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡିଜାଇନଟା ତାର ହେଇଛି। ଏମିତି ଟର୍ନ କରି କରି ଯେତେବେଳେ ଆମେ ବୁଲେଇ ବୁଲେଇ ଆଳୁଟାକୁ ସ୍ଲାଇସ୍ କରିବା, ତ ଏମିତି ଭାବରେ ତାର ନେଟ୍ ଡିଜାଇନଟା ବାହାରିବ। ଆମର ଏବେ ସବୁ ଡିଜାଇନ ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଏହାର ନେଟ୍ ଡିଜାଇନଟା ପୁରା ପରଫେକ୍ଟଲି ବନିଛି। ୟାକୁ ଆମେ ବନେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ହିଁ ପାଣିରେ ଆକୁ ଭିଜେଇକି ରଖିନେବା, ନହେଲେ ତ ଏଇଟା କଳା ପଡ଼ିଯିବ, ତ ଜମାରୁ ବି ଖାଇବା ପାଇଁ ଭଲ ଲାଗିବ। ଏବେ ଆଳୁର ମଇଳା ଗୁଡ଼ାକ ବା ଷ୍ଟାର୍ଚ ଗୁଡ଼ାକ ପାଣିରେ ପୁରା ମିଶିକି ପାଣି ପୁରା ମଇଳା ହେଇଯାଇଛି, ପୁରା ଗନ୍ଧିଆ ହେଇଯାଇଛି। ତ ୟାକୁ ଆମେ ଏବେ କ'ଣ କରିବା ନା ସଫା ପାଣିରେ ଭଲ ଭାବରେ 4ରୁ 5 ଥର ଧୋଇକି ନେଇ ଆସିବା। ଏବେ ମୁଁ ୟାକୁ ପାଣିରେ ଭଲ ଭାବରେ 4ରୁ 5 ଥର ଧୋଇ ନେଇଛି। ଦେଖ, ପୁରା ସଫା ହେଇଯାଇଛି ପାଣି। ଏବେ ଆମେ ଏଥିରେ ବରଫ ବା ଆଇସ୍ କ୍ୟୁବ୍ ଆଡ଼୍ କରିନେବା, ଯାହାଦ୍ୱାରା କି ଆଳୁ ଆହୁରି ଅଧିକ କ୍ରିସ୍ପି ଆଉ ପୁରା କଡ଼କ ବନିବ। 5ରୁ 10 ମିନିଟ୍ ମୁଁ ୟାକୁ ଏମିତି ପାଣିରେ ଭିଜେଇକି ରଖି ନେଇଥିଲି। ତାପରେ ଆମେ କ'ଣ କରିବା ନା ଗୋଟିଏ ସୂତାର କପଡ଼ା ନେବା, ତାକୁ ଭଲ ଭାବରେ ଏମିତି ବିଛେଇ ନେବା। ୟା ପରେ ଆମେ ଯେଉଁ ଆଳୁର ସ୍ଲାଇସ୍ ବନେଇଥିଲେ, ସେଇ ସ୍ଲାଇସ୍ ଗୁଡ଼ାକୁ ଭଲ ଭାବରେ ଆମେ ୟା ଉପରେ ପୁରା ବିଛେଇକି ଶୁଖେଇ ନେବା, କାହିଁକି ନା ଯଦି ପାଣି ରହିବ, ତାହେଲେ ଚିପ୍ସ ଗୁଡ଼ା ଜମା ବି ଭଲ ବନିବନି। ଆପଣ ଚାହିଁଲେ ଟିସୁ ପେପରରେ ପୋଛିକି ବି ୟାକୁ ଅଳ୍ପ ଅଳ୍ପ ଡ୍ରାଏ କରିପାରିବେ। ତ ୟାକୁ ଆମେ ଏବେ ସାଇଡ଼ରେ ରଖିବା ଅଳ୍ପ ସମୟ ଶୁଖିବା ପାଇଁ। ଏବେ ବନେଇବା ଗୋଟେ ଚଟପଟା ମସଲା। ଏଇଠି ନେଇଛି ଲୁଣ, ଆମଚୁର ପାଉଡର, ପେରି ପେରି ମସଲା ଆଉ ପେସା ହେଇଥିବା ଚିନି ଆଉ ଅଳ୍ପ ଟିକେ ଚାଟ୍ ମସଲା। ଚାହିଁଲେ ସେମିତି ସିମ୍ପଲରେ ଲଙ୍କାଗୁଣ୍ଡ, ଲୁଣ ଆଉ ଅଳ୍ପ ସୁଗାର ପାଉଡର ଦେଇକି ବି ସେମିତି ଖାଇପାରିବେ। ସେମିତିରେ ବି ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମର ଇନଷ୍ଟାଣ୍ଟ ପେରି ପେରି ମସଲା ପୁରା ରେଡ଼ି ହେଇଯାଇଛି। ୟାକୁ ଆମେ ସାଇଡ଼ରେ ରଖିନେବା। ଆଳୁକୁ ତେଲରେ ଆଡ଼୍ କରିବା ପୂର୍ବରୁ ତେଲ ଆମର ଭଲ ଭାବରେ ଗରମ ହେବା ଦରକାର। ତାପରେ ଆମେ ଆଳୁକୁ ଏଥିରେ ଆଡ଼୍ କରିସାରିଲା ପରେ ତାର ଫ୍ଲେମ୍କୁ ଟିକେ ଲୋ କରିନେବା। ତାପରେ ତାକୁ ଭଲ ଭାବରେ ଏପଟ ସେପଟ କରିକି ତାକୁ କ୍ରିସ୍ପି ହେଲା ଯାଏ ଛାଣି ନେବା। ଯଦି ଅଧିକ ଫ୍ଲେମ୍ ଦେବେ, ତାହେଲେ ସେଇଟା ଜଳିଯିବ ଆଉ ଜମା ବି କ୍ରିସ୍ପି ହେବନି। ତ ଏଠି ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ହିଁ ରହିବ। ଆପଣଙ୍କୁ ଏଠି ଲାଗିବ ଯେ ରେସିପି ଭୁଲ ଭାଲ ଅଛି, ସେମିତି ଜମା ନୁହେଁ। ଯଦି ଭଲ ଭାବରେ ମନ ଦେଇକି ବନେଇବେ, ତାହେଲେ ରେସିପିଟି ବଢ଼ିଆ ବନିବ। ତାପରେ ମୁଁ ସାଙ୍ଗେ ସାଙ୍ଗେ ହିଁ ଏଥିରେ ଆମର ଇନଷ୍ଟାଣ୍ଟ ପେରି ପେରି ମସଲା ଆଡ଼୍ କରିନେଇଥିଲି। ଆପଣ ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ଭାବରେ କୁଡ଼କୁଡ଼ିଆ ହେଇଛି। ପୁରା ମାର୍କେଟ ପରି ଆମର ଚିପ୍ସ ବନିକି ରେଡ଼ି ହେଇଯାଇଛି। ବିନା ମସଲା ଆଡ଼୍ ହେଇଥିବା ଚିପ୍ସକୁ ଆପଣ ଆରାମସେ ଏୟାରଟାଇଟ୍ କଣ୍ଟେନରରେ ରଖିକି 2ରୁ 3 ସପ୍ତାହ ଯାଏ ଖାଇପାରିବେ। ଆଉ ଯଦି ମସଲା ଆଡ଼୍ କରୁଛନ୍ତି, ତାହେଲେ ଏଇଟାକୁ ସାଙ୍ଗେ ସାଙ୍ଗେ ଖାଇକି ଶେଷ କରିବେ, ନହେଲେ ତ ଏଇଟା ବତୁରି ଯାଇପାରେ। କେମିତି ଲାଗିଲା ମୋର ଇନଷ୍ଟାଣ୍ଟ ଚିପ୍ସ ରେସିପି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଦେଖା ହେବ ପୁଣି ଥରେ ଗୋଟେ ଇଣ୍ଟରେଷ୍ଟିଂ ଆଉ ନୂଆ ରେସିପିରେ। Bye bye.